ହେଲେ ରବୀନ୍ଦ୍ର ଜାଡେଜା, ଇତିହାସରେ ପ୍ରଥମ ଭାରତୀୟ। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ 3ଟି ଟି20 ସିରିଜ୍ ଆରମ୍ଭ ହେବା ବେଳେ ଏହା ପୂର୍ବରୁ ଭାରତୀୟ ଦଳର ସମସ୍ତ ଖେଳାଳି ୱେଷ୍ଟଇଣ୍ଡିଜ ପହଞ୍ଚି ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଲଗାତାର 3ଟି ବଲ୍ରେ 3ଟି ୱିକେଟ୍ ନେଇଥିଲେ। ତୃତୀୟ ଭାରତୀୟ ଭାବେ 3ଟି ୱିକେଟ୍ ନେଇଥିଲେ ଜାଡେଜା। ଜାଡେଜାଙ୍କ ଏହି ପ୍ରଦର୍ଶନ ଦେଖି ମହେନ୍ଦ୍ର ସିଂ ଧୋନି ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ୱାର୍ମ ଅପ୍ ମ୍ୟାଚ୍ରେ କ'ଣ ଘଟିଥିଲା। ଇନିଂର ଅଷ୍ଟମ ଓଭରରେ ବୋଲିଂ କରିବାକୁ ଆସିଥିଲେ ରବୀନ୍ଦ୍ର ଜାଡେଜା। ଓଭରର ତୃତୀୟ ବଲ୍ରେ ନିକୋଲସ୍ ପୁରନ୍ଙ୍କୁ କ୍ଲିନ୍ ବୋଲ୍ଡ କରି ଆଉଟ୍ କରିଥିବା ବେଳେ ତୃତୀୟ ବଲ୍ରେ ହିଟମ୍ୟାନ୍ଙ୍କୁ କ୍ୟାଚ୍ ଆଉଟ୍ ଓ ଚତୁର୍ଥ ବଲ୍ରେ ମୟଙ୍କ ପଲେଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ।